ଆଜ୍ଞା, ଏଇ ଯୋଉ ଉପରେ ଭିଡିଓଟି ଦେଖୁଛନ୍ତି, ଏ ପିଲାଟି ଉପରେ ସବୁ ଲୋକ ହସିଲେ। କହିଲେ, ପ୍ୟାଣ୍ଟ ସାର୍ଟ ଚପଲ ପିନ୍ଧିକି ନିଜ ବାହାଘରେ ବସଛୁ, ଛିଣ୍ଡାଳ ପିଣ୍ଡାଳ ଦୁନିଆ କଥା ଆଜ୍ଞା କହିଲେ। ସେ ପିଲାଟି ସେମିତି ଶୁଣୁଥାଏ, କିଛି କହୁନଥାଏ। ସବୁ କହିଲେ, ତୁ ତ ରୋଜଗାର କରୁଛୁ, କୁଆଡେ ଯାଉଛି ପଇସା? ଆଜ୍ଞା, ବିଶ୍ୱାସ କରିବେନି, ପରେ ଯେତେବେଳେ ଘଟଣାଟା ଜାଣିଲେ ନା, ଲୋକ କିନ୍ତୁ ମୁହଁ ତଳକୁ କରିକି ରହିଲେ। ଆଜ୍ଞା, ଘଟଣା କଣ ଜାଣିଛନ୍ତି? ସେ ଯୋଉ ଇନକମ୍ କରେ ପଇସା, ତାଙ୍କ ମାଙ୍କ ଦେହ ବହୁତ ସିରିୟସ୍ ଥିଲା ଆଉ ସେଇଥିରେ ସିଏ ସବୁ ପଇସା ଖର୍ଚ୍ଚ କରୁଥିଲା। ମଧ୍ୟ ସେ ଜାଣିଥିଲା ଆଗକୁ ଖର୍ଚ୍ଚ ହବ ବୋଲିକି ସେ ବାହାଘରରେ ନିଜେ ମାନେ ଚପଲ କି ମାନେ ଯେମିତି ଆଜିକାଲି ସୁ ଫୁ ପିନ୍ଧୁଛନ୍ତି, ଗେଟଅପ୍ରେ ରହୁଛନ୍ତି, ସେ ସେଥିପାଇଁ ମାନେ ଅଯଥା ୱେଷ୍ଟ କଲାନି। ସେ ଦେଖିଲା, ମୋ ମା ପଛରେ ସେତିକି ପଇସା ଖର୍ଚ୍ଚ କଲେ ବହୁତ, ମାନେ ଏବେକା ଟାଇମରେ ମତେ ବହୁତ ପଇସା ଦରକାର। ସେ ଗୋଟେ ଜିନିଷ ଭାବିଲା, ଲୋକ ଦେଖାଣିଆ କଲେ କିଛି ଲାଭ ନାହିଁ। ଯଦି ମୋ ମା ଦେହଟି ମୋର ଭଲ ହେଇଯିବ ନା, କାହିଁକିନା ମତେ ମୋ ମା ଏ ଦୁନିଆ ଦେଖେଇଛି, ଲୋକ ଦେଖିଲେ କଣ ମିଳିବ ମତେ?